ବାବାଙ୍କର ଘର ପ୍ରଥମ ଘର ଯେଉଁଠି ସେ ରହୁଥିଲେ, ଆଉ ସୁନ୍ଦର ଘରଟି ହେଇଛି, ପୁରା ଏକଦମ ପୁରା ଆଲିସାନ ବଙ୍ଗଳା କହିଲେ ଚଳେ। କାଳିଆ ଭାଇ, ଏଣ୍ଟ୍ରି କରିବା। ଇଏ ହେଉଛନ୍ତି ଦେଖନ୍ତୁ ବାବାଙ୍କ ବଡ ବୋହୁ। ଫ୍ରେଣ୍ଡସ୍, ଆସିକି ଫାଇନାଲି ପହଞ୍ଚିଗଲି ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଜଗତର ସେହି ହାସ୍ୟ ସମ୍ରାଟ, କମେଡ଼ି କିଙ୍ଗ, ଯାହାଙ୍କର ଉଦାହରଣ ନାହିଁ, ଯିଏ ହେଉଛନ୍ତି ଅଦ୍ୱିତୀୟ, ସେହି ପୁରୀ ମାଟିର ସୁଯୋଗ୍ୟ ସନ୍ତାନ, ଯିଏ ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ, ଯାତ୍ରାପ୍ରେମୀଙ୍କ ଦିଲରେ ଜାଗା ବାନ୍ଧିଛନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ସେହି କମେଡ଼ି ବାଦଶାହ ଜଗବନ୍ଧୁ ରାଉତ ଓରଫ ଜଗା ବାବା, ଜଗା ମଉସାଙ୍କ ବାସଭବନ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପୁରୀ, ପୁରୀ ବଳଙ୍ଗା ନିକଟସ୍ଥ ଛୋଟିଆ ଗାଁଟି କାଳିଆପଦା। ଭଲ ଅଛନ୍ତି? ଭଲ ଅଛନ୍ତି? ତାଙ୍କର ତୁମ ପ୍ରତି ଅବଦାନ କ'ଣ ଥିଲା? ମାନେ ଜେଜେଙ୍କ ସହିତ କଳିଙ୍ଗରେ ଥିଲି, କଳିଙ୍ଗରେ ଥିଲାବେଳେ ମାନେ ଗୋଟେ ଜିନିଷ, ଜେଜେ ପରିଚାଳକ ଥିଲେ, ସବୁଠୁ ବେଶୀ ଭଲ ଲାଗେ ଆମେ ମାନେ ଏକାଠି ରହୁଥିଲୁ, ତାପରେ ରମାଇ ରୁହନ୍ତି ଜେଜେଙ୍କ ପାଖରେ, ଜେଜେ ଟିକେ ଭାରି ଆଇଁଷ ପ୍ରିୟ, ମାନେ ତାଙ୍କର ସବୁଦିନ କମ୍ପଲସରି ଟିକେ ଆଇଁଷ ହେବ, ତାଙ୍କୁ ଭଲ ଲାଗେ, ରମାଇ ବି ବନେଇକି ଦିଅନ୍ତି। ଆଉ ଜେଜେ ମୋତେ ଡାକିବା, କହିବା ଆସ ଖାଇବା। ଜେଜେଙ୍କୁ ମୁଁ ଯେତିକି ଭଲ ପାଏ, ଜେଜେ ମୋତେ ଭଲ ପାଆନ୍ତି ବେଶୀ। କ'ଣ ନା, ମୋତେ ଯଦି ମୁଁ ଯାତ୍ରାରେ ରୋଲ୍ କରିଥାଏ ତାହେଲେ ଜେଜେ ମୋତେ ତିଆରି କରୁଛି। ମୋତେ ପ୍ରଥମେ କହିଲେ ଶାଗୁଣା ନାଟକ ଥିଲା, ଶାଗୁଣା ନାଟକରେ କିଏ ଯେଉଁ ରାକା ବାଘା ଭୂମିକା ଥିଲା, ରାକା ରୋଲ୍ କିଏ କରିବ, ନା ନାଇଁ ତୁ ଯା। ତାପରେ ଏମିତି କରିକି ପ୍ରତ୍ୟେକ ନାଟକରେ ବେଳେବେଳେ କେତେଜଣ ଆର୍ଟିଷ୍ଟ ବେଳେବେଳେ ଆବସେଣ୍ଟ ରୁହନ୍ତି, କାହାର ଆଜି ଦେହ ଖରାପ କରିଦିଅ, ପ୍ରଥମେ ଆସି ମୋ ପାଖରେ ପହଞ୍ଚିବେ, ଅନୁପସ୍ଥିତି ଅନୁଭବ ହୁଏନି, ସିଧା ଆସିବେ ମୋତେ ଚାହିଁକି ହସିବେ, ହସିବେ ମାନେ ମୁଁ ଜାଣିବି, କହିବେ ଜେଜେ ଆଜି ଗୋଟା କ'ଣ ହେଇଛି ଆଉ, ନା ନା ଟିକେ ଯା ଆଉ। ମୁଁ କହିଲି ଜେଜେ ଏମିତି ଏ ଟାଇମ୍ରେ, ନା ନା ମୁଁ ଜାଣିଛି ତୁ କରିପାରିବୁ, ମୁଁ କହିଲି ସେତିକି ଭରସା ଅଛି ନା? ଅଛି, ତୁ କରିବୁ। ଆଉ ମୁଁ ବି କରେ, ମୋତେ ସେତିକି ମାନେ ଭଲ ପାଇବା ଦିଅନ୍ତି। ଆଉ ଯେତିକ ନାଟକ, ନାଟକରେ ମଧ୍ୟ ତାଙ୍କ ସହିତ ମୁଁ ରୋଲ୍ କରିଛି, ମୋ ସହିତ ପୁରୀ ଆଉ କେତେ ବାଟ ଗୋଟେ ନାଟକ ଥିଲା, ସେଥିରେ ସିଏ ମୋ ବାପା ନାଟକ ଥିଲା, କଳିଙ୍ଗ ନାଟ୍ୟରେ, କଳିଙ୍ଗ। ତାପରେ ମୋର ବାପା, ବଡ଼ କଥା, ଜଗା ବାବା ମାତ୍ର ତିନୋଟି ଅନୁଷ୍ଠାନରେ କାମ କରୁଛନ୍ତି, ସାତଶଙ୍ଖ, କୋଣାର୍କ, କୋଣାର୍କ, ଏଇ ତିନୋଟି ନାଟକ ଅନୁଷ୍ଠାନ ବ୍ୟତୀତ ଅନ୍ୟ କେଉଁଠିକି ଯାଇନାହାନ୍ତି, ଆଉ ଯେଉଁ ଅନୁଷ୍ଠାନକୁ ଯାଇଛନ୍ତି ଲମ୍ବା ଇନିଂସ ଖେଳିଛନ୍ତି, ଲମ୍ବା ଇନିଂସ ପୁରା। ଫ୍ରେଣ୍ଡସ୍, ଆମେ ଟିକେ ବୁଲିକି ଦେଖିବା ବାବାଙ୍କର ବାଡ଼ିପଟେ ସେ କେତେ କ'ଣ ସବୁ ଲଗେଇଛନ୍ତି ଫସଲ, ପନିପରିବା ସବୁ। ତାଙ୍କ ବଡ଼ ପୁଅ ଅଛନ୍ତି, ଭାଇ ଅଛନ୍ତି, ଆମେ ଟିକେ ଦେଖିବା। କାଳିଆ ଭାଇ ଟିକେ ଯିବା ପାଖକୁ, ଏପଟେ ଯିବା, ଠିକ୍ ଅଛି। ବାବାଙ୍କ ଫାର୍ମ ଟିକେ ଦେଖିବା, ଯାଉ। ଏ ଫସଲ ଦେଖିଲା ପରେ ଆଜି ତାଙ୍କୁ ମନେ ପଡ଼ିବ ନିଶ୍ଚିତ ଭାବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ଯେଉଁ ଭିଡ଼ିଓ, ଫାଇନାଲି ସେଇ ଭିଡ଼ିଓଟି ଆସିକି ପହଞ୍ଚିଯାଇଛି। ଆମେ ବର୍ତ୍ତମାନ ଯିବା ତାଙ୍କ ବଡ଼ ପୁଅଙ୍କ ପାଖକୁ। ଜଣେ ପୁଅ ପିଲା ଆଖିରୁ କେତେବେଳେ ଲୁହ ଝରିଛି ଆପଣମାନେ ଅନୁଭବ କରିପାରୁଥିବେ। ମହିଳା ଆଖିରୁ ଲୁହ ଝରିବା ସ୍ୱାଭାବିକ, କିନ୍ତୁ ପୁରୁଷ ପୁଅ ଯେତେବେଳେ କାନ୍ଦନ୍ତି, ତ ଆପଣମାନେ ଫିଲ୍ କରନ୍ତୁ କେତେ ମାତ୍ରାରେ ସେ ବାପାଙ୍କୁ ମିସ୍ କରୁଛନ୍ତି। ଆଉ ଭଗବାନ କରନ୍ତୁ ତାଙ୍କୁ ଆହୁରି ମଧ୍ୟ ସହିବାର ଶକ୍ତି ମିଳୁ, ଅସୀମ ଧୈର୍ଯ୍ୟ ମିଳୁ। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଜଗନ୍ନାଥଙ୍କର ଭୂମି ଶଙ୍ଖକ୍ଷେତ୍ର। ଦିଅ ଭଲ ନଥିଲା, ମୋ ଅବସ୍ଥା ଭାରି ଖରାପ ଥିଲା ଯେତେବେଳେ, ଏବେ ବି ଦିଅ ଭଲ ନାହିଁ ମୋର। ଏବେ ବଡ଼ ପୁଅ ନେଇକି 30-20 ହଜାର ଟଙ୍କା ଖଣ୍ଡେ ଖାଲି ଟେଷ୍ଟରେ ସାରିଛି। ଯେ ବାପା ମୋତେ ପଚାରେ, ନରସିଂହ ଦିଅ କେମିତି ଅଛି, ମୋତେ ଏକଥା ପଚାରେ ବାପା ମୋତେ, ମୋ ବାପା କେତେ ସେଙ୍ଗଡ଼ା ଥିଲା, ତାହେଲେ ମୋ ଦିଅଟା ଖରାପ ଥିଲା, ବାପା ମୋତେ ଆସି ପଚାରେ, ନରସିଂହ ଦିଅ ଭଲ ଅଛି, ମୁଁ ତ ଦେଖିବାକୁ ଖାଲି ଆଇଲିରେ,
ଯେ ତିନା ମୋତେ ବାପା ପଚାରେ ମୋ ବାପାଟା ମରିଗଲା ପେସେନ୍ସ ଯେତେବେଳେ ବାପା ଯାହା କହିଛି ମୁଁ ନାହିଁ କରେନି ଜମା ବାପା ଆପଣଙ୍କର ସବୁ ଅଳି ପୂରଣ କରିଛନ୍ତି ହଁ ବାପା ମୁଁ ଗୋଟେ ବୁଲେଟ୍ ଚଲେଇ ବୋଲି ମୋ ବାପା ଯେଉଁ କତର ଖୋଜି ଖୋଜି ବୁଲେଟ୍ କିଣିକି ଥୋଇ ଦେଇଗଲା ବାପାଙ୍କର ବୁଲେଟ୍ କାହିଁ ବର୍ତ୍ତମାନ କେଉଁଠି ଅଛି ବୁଲେଟ୍ ଘରଟି ଘର ସେ ସେମିତି ସ୍ମୃତି ସେମିତି ସେମିତି ଆଇଛି ସେପଟେ ଘର ମୁଁ ସେପଟେ ରହୁଛି ସାନ ଭାଇ ଏପଟେ ରହୁଛି ଚାଲୁନାହାନ୍ତି ଘର ଟିକେ ନେବୁ ହଁ ଯିବା ଟିକେ ବାପାଙ୍କର ବୁଲେଟ୍ ବିଶେଷ କରି ଫ୍ୟାନ୍ ମାନେ ଦେଖିବେ ସେ ବୁଲେଟ୍ କେମିତି ଅଛି କ'ଣ ହବ ସେ ବୁଲେଟ୍ କିଏ ଚଲାଉନାହାନ୍ତି ମୁଁ ଆଣ୍ଠୁ ଖରା ଦିନରେ ମୁଁ ଚଲାଇନି ଆଉ ଚଲାଇନି ସେ ପୁଅ ଗୋଟେ ଆମା ଫେଜର ଥୋଇ ଦିଆଯାଇଛି ସେ ଗୋଟେ ଚଲାଇ ଥିଲେ କିନ୍ତୁ ମୋତେ ଦୁଶୁନି ମୁଁ କୁଆଡ଼େ ରାତିରେ ଯାଉନି ସଞ୍ଜ ବୁଲିଲେ କୁଆଡ଼େ ଘରୁ ବାହାରୁନି ଦିନରେ ଯାହା ଟୁକୁଟା କରିବି ସେ ଗୋଟେ କଦଳିକିଆରେ କାମ ହେଉଛି ସେପଟେ ସେପଟେ ଥିଲି ଏପଟେ ପାଣି ମଧ୍ୟ ମଡ଼େଇବି ଏମିତି ହେଇକିରି ଛକୁ ଯାଇଥିଲି ମାସଟେ ଆଣିକି ଆଇଲି ସେ ନାତିଟା ହେଇଛି ବୋଲି ଏମିତି ହେଇକି ବୁଲିବୁଲି ଆସି ଏଠି ପହଞ୍ଚିଛି ସବୁବେଳେ ପନିପରିବା ଏସବୁ କାମ ଚାଷ ସେପଟେ ପୋଟଳ ହେଇଛି ସାରୁ ହେଇଛି ସେଗୁଡ଼ାକ ଟୋଟାଲ ସବୁ ଆମର ଯେତେବେଳେ ବାପା ଯାତ୍ରାରୁ ଆସୁଥିଲେ ରହିବା ପାଇଁ ଘରେ ଏସବୁ ଜିନିଷରେ ଧ୍ୟାନ ଦେଉଥିଲେ ହଁ ଧ୍ୟାନ ଭାରି ଖୁସି ଦେଖିଦେଲା ପରେ ମହାରଥୀ ଆମକୁ ମାନିଥିଲା ମହାରଥୀ ଯେମିତି ଯିବି କେବଳ ମୋର ବର୍ତ୍ତମାନ ମୋତେ ଡାକିବ ବିଲିଆନ ଆସିଲାଣି ବର୍ତ୍ତମାନ ମୋ ବିଲ ଟିକେ ନଦୀ ଦେଖି ଆସିନି ନେଇକିରି ମୁଁ ତା ବିଲ ସବୁ ବୁଲିକି ଦେଖିବି ସେ ଚାଷୀ ଲୋକ ଅମୃତଭଣ୍ଡା କଦଳୀ ତାର ଏକ ନମ୍ବର ତୁ ଚାଷୀ ଯେଉଁ ଲୋକଟା ଯିବି ଖାଲି ବିଲଟି ଖାଲି ବୁଲିକି ଆସିବ ମୋତେ ସେ ଖରାପରେ ମନେ କରିବ ମହାରଥୀ ଯେ ଜିନିଷ ମହାରଥୀ ଭଳି ଏତେ ବଡ଼ ଲୋକ ସିଏ ମଧ୍ୟ ସମ୍ମାନ ଦେଉଥିଲେ ହଁ ସିଏ ସମ୍ମାନ ଦିଏ ଗଲେ ଡାକିଦେବେ ମୋର ଠିଆ କରେଇ ବର୍ତ୍ତମାନ କଥାବାର୍ତ୍ତା ଭଲ ମନ୍ଦ ସିଏ ବାବୁ ସିଏ କୁଆଡ଼େ ଗଲେ ଆଉ ମୋ ବାପାଟା ଚାଲିଗଲା ବାପଟା ଚାଲିଗଲା ଯେଉଁଦିନଠୁ ଆମର ସେ ବାବୁ ଯେଉଁଠୁ ମୁଁ ଅଙ୍ଗ ଖସିବ ମୁଁ ସେଠୁ ବେମାରଟା ମୋତେ ମାଡ଼ି ବସିଲା ମୁଁ ଲାଗୁଛି କି ଏମିତିକି ସେ ଡାକରା ଦେଇକି ଏମିତି ଡକା ଡକେଇକି ଚାଲିଗଲେ ତାଙ୍କର ସମ୍ପର୍କ ହୁଏତ ବି ନିବିଡ଼ ଥିବ ହଁ ସେମିତି ଚାଲିଗଲେ କରୋନାରେ ସେ ମଧ୍ୟ ତାଙ୍କର ଭଲ ପାଇବା ମଧ୍ୟ ପୁରା ଦୃଢ଼ ଥିଲା ପୁରା ବହୁତ ଗଭୀର ଭଲ ପାଇବା ଥିଲା ମହାରଥୀ ସାର୍ କେବେ ଆସିଥିଲେ ଆପଣଙ୍କ ଗାଁ ନା ଆସିନାହାନ୍ତି କିନ୍ତୁ ଆମର ଭାରି ଲିଙ୍କ ଥିଲା ହଁ ବହୁତ ସମ୍ପର୍କ ସେଠି ଚାଲିଗଲା ପରେ ଗୋଟେ ଖୁସି ବାସି ଭଲ ମନ୍ଦ ଆଉ ମୋତେ ଯେମିତି ଦେଖିଦେବେ କ'ଣ ମୋର ଭିଲିଆନ୍ ଦରକାର ନେଇ ହେବ ଭିଲିଆନ୍ ଆସିଲେଣି ହେରି ଆଉ ଜଗବାବୁ ଆଉ ଇଏ ମୋର ଭିଲିଆନ୍ ଆସିଲାନି ହେରି ଆଉ ନରି ଟିକେ ଦେଖିଦେଇ ଆସିବ ବିଲବାରି ସବୁ ମୁଁ ସେ ତା ଫାର୍ମ ହାଉସ୍ଟା ସେ ସବୁ ଦେଖାଦେଖି କରି ବୁଲାବୁଲି କରିକି ଆସିକି କହିବି ଅମକୁ ନେଇ ସମୁ କଲା ଟିକେ ନେଇ ସକୁଳି ହେଲା ନମସ୍କାର ଟିକେ କରିବି ଫିର୍ ଗୋଟେ ଗୋଟେ ଆସିବ ଏନେ ସେ ଟିକେ ପଚାରେ ସେ ପୁରା ଯେଉଁ ଜଗାର ତ କମେଡ଼ିଆନ୍ କରୁନି କି ତା ବଡ଼ ପୁଅ ଇଏ ମୋତେ ଏନେ ସେ ଛକ ଟିକେ କହିଲେ ମୁଁ ଶୁଣି ପୁଅ ନେଇକି ଆପଣଙ୍କୁ ତାଙ୍କ ପୁଅ ବୋଲି କହୁଛି ଆପଣଙ୍କ ନାଁ ନରେନ୍ଦ୍ର ରାଉତ ସେ ଯେଉଁ ଲୋକ ନ ଚିହ୍ନିଛନ୍ତି ହଁ ରାଇଟ୍ ଯେଉଁ ଲୋକ ନ ଚିହ୍ନିଛନ୍ତି ଆଉ ସେଠି ସେ କୁହାଗଲା ଆଉ କ'ଣ ଏଇଭଳି ରହିବାର ମୁଁ ଆମେ ବୁଧବାର ମାଛ ମାଂସ କିଛି ଜାଣୁନୁ ବାପା ସେ ତ ସବୁଆଡ଼ି ଯୋଗେ ତ ମାଛ ଚାଷ ବି କରୁଥିଲେ କି ହଁ ମାଛ ସେ ମୋ ବାପା ମାଛ ମାଂସ ସେ ରହିପାରିବ ବୁଧବାର ସେ ଆଣିକି ଆସିବ ଆମେ ଜାଣିବୁନି କିଛି ସେ ଜିନିଷଟା ବନ୍ଦ ହେଇଗଲା ଆମେ ସେ ପ୍ରିୟ ଥିଲେ ସମସ୍ତେ ପରିବାର ସଦସ୍ୟମାନେ ମଧ୍ୟ କହୁଥିଲେ ପିଲାମାନେ କେହି ବି ଆପଣଙ୍କ ପୁଅନ୍ତୁ କିମ୍ବା ସାନ ଭାଗ ପକେଇ ପୂରଣ କଲେନି କଳାକାର କି ହେଇପାରିବ କଳାକାର ହେଇଥାନ୍ତା ଯଦି ଇଏ ହେଇଥାନ୍ତା ଇଏ ବର୍ତ୍ତମାନକୁ ହଁ ଏ ସୁର ହେଇଥାନ୍ତା ସେ ଲାଇନ୍ ଚାଷ କାମରେ ଧରିଥିଲା ହଁ ଏ ଲାଇନ୍ ଧରିଥିଲା ବାପାର ରେକର୍ଡ଼ ଭାଙ୍ଗି ଦେଇଥାନ୍ତା ସେଟା କି ହଁ ଧରିଥାନ୍ତା କିନ୍ତୁ ଆମ ସଂସ୍ଥା ଚଳିଲାନି ଆମର ଟ୍ରାକ୍ଟର ଦୁଇ ତିନି ଖଣ୍ଡ କରିଥିଲୁ ଗୋଟେ ଅଟୋମ କରି ବିକିଲି ଟ୍ରାକ୍ଟର ବିକିଲି ଖଣ୍ଡେ ଗାଡ଼ି ଠିଆ ହେଇଛି ସେଠି ଆଉ ସାଡ଼େ ଯାଇଥିଲେ ଆଡ଼େ ଆଉ କିଛି ହେଇନଥାନ୍ତା ଆପଣ ଏକା ଟିକେ ଭାଙ୍ଗି ପଡ଼ିଥାନ୍ତେ ସେତେବେଳେ ମୁଁ ଟିକେ କାମ ଦମ ବେଶୀ ସବୁ କରେନି ଗୋଟେ ବୁଲାବୁଲି ଭଲ ମନ୍ଦ ମୁଁ ହେଣ୍ଡେନ୍ କଲା ଲୋକ ଏମିତି ପାଲା ଯେତେବେଳେ ବାପା ମରିଗଲା ଏମିତି ଆମେ ଅଲଗା ଲାଗି ଦୁଇ ଭାଇ ହେଇଗଲୁ ମୁଁ ନିଜେ ବାଧ୍ୟ ହେଉଛି ଏକୁଟିଆ ମୋ ଛୁଆ ପିଲା କେହି ନାହାନ୍ତି ମୁଁ ଏକୁଟିଆ ବାଧ୍ୟ ହେଉଛି କରିବାକୁ ଏଇ କାମର ରକ୍ଷଣାବେକ୍ଷଣ କରିବା ପାଇଁ ଅନ୍ୟ କିଛି ଲୋକ ମଧ୍ୟ ଦରକାର ହଁ ଏଇଠି କଦଳୀ କେରି ଗୋଟେ କାମ ହେଉଛି ସେଠି ଲୋକ ନାଗି ତାପରେ ଚା ଦୁଇ ତଳ ଜଳଖିଆ ପତ୍ର ଦୌଡ଼ା ଦୌଡ଼ି କରି ମୁଗ କେରି ଉପଡ଼ା ହେବ ସେଠି ଦେଖାଦେଖି କରି ଏମିତି ମୁଁ ସକାଳୁ ଖାଲି ରନିଂ କରୁଛି ଏଇ ନା ଦେଖନ୍ତୁ ଆଜି ଥକୁନାହାନ୍ତି ମଧ୍ୟ କାମରେ ସେ କେତେ ଜୋରସର ସହିତ ଆଉ କହନ୍ତିନି କଷ୍ଟ କଲେ କୃଷ୍ଟ ମିଳେ ସେମିତି ଅକ୍ଳାନ୍ତ ପରିଶ୍ରମ କରିଚାଲିଛନ୍ତି ଆଉ ତିନିଟା ଚାରିଟା ମାଛ ପୋଖରୀ ଆଉ ସୁରର ସେ ବଡ଼ କ'ଣ କ'ଣ ମାଛ ଛାଡ଼ିଛନ୍ତି ରୋହି ଛଡ଼ା ହେଇଥିଲା ଭାକୁର ଛଡ଼ା ହେଇଥିଲା ଆଉ ସେ ଚାନ୍ଦି ଛଡ଼ା ହେଇଥିଲା ମାଛ ଧରା ହେଇଗଲାଣି ସବୁ ମାଛ ଧରିଲା ଦିନ ବାପାଙ୍କ କଥା ମନେ ପଡ଼ୁଥିଲା ହଁ ହଁ ମାଛ ସେ ଖାଉ ନ ଖାଉ ସେ ମାଛ ଦେଖିଦେଲେ ସେ ଆସିବନି ଉଠିକିରି ଫସଲ କେରେଟ୍ ଫସଲ ହେଇଛି କୋବି ବନ୍ଦରସିଂହ ତ କୋବିଟା ସୁର କୋବିଠୁ ଭାରି ସରସ ହୋଇଛି ତ କମ ସେଇଆ ତ ହାତଟା ଭଲ ଏମିତି ଯେମିତି ସେ ମଞ୍ଚରେ ମାନେ ଯବାନ ଲାଗୁଥିଲେ ଯେତେ ବୟସ ହେଲେ ମୋତେ ଘର ଭିତରେ ସେମିତି ହସ ଖୁସିରେ ଚାଲିଛି ତଡ଼ା ଧରିକି ଯାଇକି ସେ ଯେତେବେଳେ ବର୍ତ୍ତମାନ ଯିବ ଯେମିତି ହେଲେ ବିଲଟି ଟିକେ ଦେଖିଦେବ ଚାଲି ଆସିବ କୋବି ତଳି ପଡ଼ିଥିଲେ କୋବି ତଳି ଟିକେ ଦେଖିଦେଇ ଆସିବ ତାହେଲେ ମନବୃତ୍ତି ଥିଲା ଆଉ ବିଲକୁ ଆସିଥିବ ଯଦି ଆଗରୁ ଆଉ ଟିକିଏ ଆଗ ପାଞ୍ଚ ବର୍ଷ ଆଗରୁ କହୁଛି ମୁଁ ବିଲକୁ ତଡ଼ି ଦିଏ ଯାହାରି ଖରାପ ଯାହାରି ମେଲାକୁ ତେଣୁ ଜୀବନ ମୁଁ ଉଠି ପଳେଇବି
ମାଛ ଚାଷ କଲେ ବା ଆଉ କିଛି ଦରକାର ନାହିଁ। ଯଦି ଆପଣ ଖାଲି ମାଛ ଜାଁଳ ଛାଡ଼ିକି ଯଦି ବିକ୍ରି କରିବେ ଆଉ କିଛି ଦରକାର ନାହିଁ, ଆପଣଙ୍କୁ ଚାଷବାସ କରିବା ଦରକାର ନାହିଁ। କାଳିଆ ଭାଇ ଦେଖିପାରୁଛ ନା ପୋଖରୀ ଚାରିଟି, ଆଉ ମାଛ ଚାଷ ଯଦି ଜଣେ କରନ୍ତି ସେ ସମୟ ପାଇବେନି, ଜଣେ ତ ପାରିବେନି, ପାଖାପାଖି ତିନି ଚାରି ଜଣ ଲୋକ ଦରକାର। ପ୍ରଥମ ଘର ହେଉଛି ବାବାଙ୍କର ପ୍ରଥମ ଘର। ବୁଲେଟ୍ରେ ବସିକି ବାବାଙ୍କର କଳା ଟିକେ ନେବି, ବାବାଙ୍କ ଆଶୀର୍ବାଦ ଟିକେ ନେବି, ସେଥିପାଇଁ ବସି ପଡ଼ିଲି। ବାବାଙ୍କର ଘର ପ୍ରଥମ ଘର ଯେଉଁଠି ସେ ରହୁଥିଲେ, ଆଉ ସୁନ୍ଦର ଘରଟି ହେଇଛି, ପୁରା ଏକଦମ ପୁରା ଆଲିସାନ ବଙ୍ଗଳା କହିଲେ ଚଳେ। କାଳିଆ ଭାଇ ଏଣ୍ଟ୍ରି କରିବା, କେତେ ରୁମ୍? ଏପଟେ କିଚେନ୍ରୁ ଆରମ୍ଭ, କିଚେନ୍ ଏପଟେ ଷ୍ଟୋର୍ ରୁମ୍, ଏପଟେ ବେଡ଼ରୁମ୍, ଠାକୁର ଘର, ଠାକୁର ଘର ଏଠି ମଧ୍ୟ ଆଉ ଗୋଟେ ବେଡ଼ରୁମ୍, ଏଠି ଆଉ ଗୋଟେ ବେଡ଼ରୁମ୍। ଘରେ କେହି ନାହାନ୍ତି, ପିଲାମାନେ ସବୁ ଚାକିରି କରୁଛନ୍ତି, କିନ୍ତୁ ଦେଖନ୍ତୁ ଏତେ ବଡ଼ ଘର। ଇଏ ହେଉଛନ୍ତି ଦେଖନ୍ତୁ ବାବାଙ୍କ ବଡ଼ ବୋହୁ। ଲାଇଟ୍ ନାହିଁ, ଲାଇଟ୍ ସିଷ୍ଟମ୍ ହଁ, ପୁରା ଆଲୁଅ କରିଦିଅନ୍ତୁ, ଭଲ ହେବ। ଇଏ ହେଉଛି ଡାଇନିଂ, ବଡ଼ ନାତୁ ନା। କେଉଁଠି ଖଣ୍ଡେ ନାଟକରେ ସେ ଡ୍ରାଇଭର ଇଏ ହେଇଥିଲେ, ଯେଉଁ ଟାୟାର ବାଡ଼େ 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 ଇଏ କରିଥିଲେ, ହଁ ଗ୍ୟାରେଜ ଦେଖିଛନ୍ତି ଠିକ୍। ଆଉ ବାବାଙ୍କର କୌଣସି ମାନେ ଶବ୍ଦ ଦୁଇ ଅର୍ଥ ବୋଧ ହେବ ନାହିଁ, ତଥାପି ହସେଇବେ ମାନେ ଆମେ ଆମ ପୁଅ ଝିଅ ସାଙ୍ଗ ପୁଅ ନା, ଯିଏ ଫାୟାର୍ରେ ଜବ୍ କରୁଛନ୍ତି ଫାଷ୍ଟ। ଆସୁ ଜୀବନ ଅଧେ ତୋର
পরিবার সদস্য সে পুরা হয়ে পুরা সাত গুড মানে কম এমনি থাকে আর সবুঠু বিশ্বাস তো সবুঠু বিশ্বাস দেখুন ফ্রেন্ডস আপন মানে কমেন্ট করুন দেখুন ইয়ে হচ্ছে বলিয়া ইয়ে কুকুর না হচ্ছে বাবাঙ্কর গোটিয়ে বলে কুকুর অছি হচ্ছে বলিয়া জগা বলিয়া জোড়ি